ମୁଁ ବି ମୋହନ ମାଝୀ। ଏକଥା ଆମେ କହୁନାହୁଁ, ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଆପଣ ବି ଟିକେ ଦେଖିଲେ କନଫ୍ୟୁଜ୍ ହେଇଯିବେ ଯଦି ଆମେ କହିପାରିବା, କାରଣ ଓଡ଼ିଶା ସାରା ଯିଏ ବି ଦେଖୁଛନ୍ତି ସିଏ ବି ଭାବୁଛନ୍ତି ମୋହନ ମାଝୀ ସତରେ ତାଙ୍କ ଗହଣରେ କି। ଆମ ସହିତ ଉମେଶ ଚନ୍ଦ୍ର ସାହୁ ରହିଛନ୍ତି, ଜଗତସିଂହପୁର ଜିଲ୍ଲା ଗାଁ ତାଙ୍କର। କିନ୍ତୁ ଯେବେଠାରୁ ମୋହନ ମାଝୀଙ୍କର ଏ ଗେଟଅପ୍ ହେଲାଣି, ସେ ଗେଟଅପ୍ ସହିତ ଆପଣ ମଧ୍ୟ ନିଜକୁ ଏତେ ସାମିଲ କରିଦେଇଛନ୍ତି। ଉମେଶ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଏ ହାତ ଯୋଡ଼ିଆ ବି ଲାଗୁଛି କି ମୋହନ ମାଝୀଙ୍କ ଭଳିଆ? ଏଇ ହେଇଗଲାଣି, ଫିର୍ ବି ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାଣି। ଯେବେଠୁ ଆମର ମୁଖ୍ୟମନ୍ତ୍ରୀ ସାର୍, ମୋହନ ମାଝୀ ସାର୍ ମୁଖ୍ୟମନ୍ତ୍ରୀ ହେଲେଣି, ତ ସେବେଠୁ ମୁଁ ଏଇ ଗେଟଅପ୍ରେ ହିଁ ରହୁଛି। ମୋହନ ମାଝୀ ସତରେ ଏତେ ଭଲ ଲାଗୁଛନ୍ତି ନା ଆପଣ ଏମିତି ଦେଖାଉଛନ୍ତି ବୋଲି ଏମିତି? ନା ନା, ଲୋକମାନେ ଯେତେବେଳେ ମୋତେ କହିଲେ, କହିଲେ ମୋହନ ମାଝୀ ପରିକା ଦେଖାଯାଉଛି, ଫେସ୍ ପୁରା ମିଶି ଯାଉଛି, ତ ଏଇ ଗେଟଅପ୍ରେ ରହ, ଭଲ ଲାଗିବ, ତ ମୋତେ ନିଜକୁ ସେତିକି ଖୁସି ଲାଗିଲା। କୌଣସି ଉଦ୍ଦେଶ୍ୟ ନେଇକି ତ ମୁଁ ମାନେ ଗେଟଅପ୍ ନେଇନି। ଏଇ ଲୋକମାନେ ଯେଉଁ ଖୁସି ଲାଗୁଛି ଯେ ଲୋକମାନେ ଭଲ ପାଇବା ମିଳୁଛି, ସେଇଟା ହେଉଛି ବଡ଼ କଥା। ଭେଟିଲେଣି ମୋହନ ମାଝୀଙ୍କି ନା? ନା, ଭେଟ ହେଇନି ସେମିତି, ଫେସ୍ ଟୁ ଫେସ୍ ଦେଖା ହେଇଛି ନିଶ୍ଚିତ ଭାବରେ ନା। ଦେଖା କରିବେ ଏଇ ବେଶରେ? ନିଶ୍ଚିତ ଭାବରେ, ଏଇ ଆଶାଟା ମୋର ତ ବହୁତ ବଡ଼ ଆଶା ରହିଛି। ଆସିଲୁ, ଦେଖିଲୁ, ଯେତେବେଳେ ପାର୍ଟି ଅଫିସକୁ ଆପଣ ଏଣ୍ଟ୍ରି କଲେ, ଲୋକ ଫୁଲ୍ କନଫ୍ୟୁଜ୍। ସମସ୍ତଙ୍କୁ ଦେଖିଲୁ ଆପଣଙ୍କୁ ସେଲ୍ଫି ନେବାକୁ ଲାଗିଲେ। ଇଏ ଗୋଟେ ମାନେ ଗୋଟେ କ'ଣ ଅଟୋମେଟିକାଲି ଆପଣ ବର୍ତ୍ତମାନ ସେଲିବ୍ରିଟି। ତ ସେଇଟା ତ ଯାହା ହଉ, ଲୋକମାନଙ୍କର ଭଲ ପାଇବା ଆଉ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କ ଭଲ ପାଇବା, ଆଜି ଏତେ ବାଟ ମୁଁ ଆସିଛି। କ'ଣ କରନ୍ତି ଟିକେ ଆମେ ଜାଣିପାରିବେ କି? ମୁଁ ଏ ଭୁବନେଶ୍ୱରରେ ରହୁଛି, ହୋଟେଲରେ ଜବ୍ କରୁଛି। ମାନେ ପଲିଟିକ୍ସ ପାଇଁ ଆଗ୍ରହୀ ଅଛନ୍ତି ନା କେମିତି ଭାବରେ? ନାଇଁ, ସେମିତି ପଲିଟିକ୍ସ ନାହିଁ। ମୁଁ ସାଧାରଣ ଛୋଟ କର୍ମୀ ଗୋଟେ ବିଜେପିର, ତ ମୁଁ କୌଣସି ପଲିଟିକ୍ସ ରାଜନୀତି କରିବା ପରେ ଆଶା ନାହିଁ। କିନ୍ତୁ ମୋହନ ମାଝୀଙ୍କ କଥା ଯେତେବେଳେ କହୁଥା, ବହୁତ ଲୋକ ବହୁତ ମୋହନ ଭାଇ ଡାକି ଦିଅନ୍ତି। ମୋହନ ମାଝୀ ବହୁତ ସରଳିଆ ଲୋକ, ଯୋଉଠି ଯାଆନ୍ତି ଖାଇବା କଥା ପଚାରି ଦିଅନ୍ତି। ଆପଣ ପୁଣି ସେଇଭଳି କିଛି ସ୍ୱଭାବ ରଖୁଛନ୍ତି? ମୁଁ ଭାବେ